गोटे जंगल रे गोटे बिलुआ थिला। बिलुआ को बहुत शोष लगुला, हेले से कौन करिवो किछि भी जानि पार नथला। हे प्रभु, मते बहुत शोष लाଗୁଛି, कौन करिवि। हे भगवान, मते रक्षा कर, पानी न पइले मु मरि जिवि। रक्षा कर प्रभु, रक्षा कर। हे भगवान, कोई पानी मिलिବ, चल देखि आगे कोठी पानी मिलिବ। अरे वाह, एठी तो पानी मिलिगला। बिलुआटी दौड़ी दौड़ी जाई पानी पीबो बोली डेई पड़ला पानी भीतर। अरे वाह, भोजन भी हम आग मु पानी पीदे तापर ता कथा भावुची। हौ भल भोजनटे अच्छी अच्छी। वाह, अरे वाह, ओ सुस की मीठा पानी तो मीठा पानी की आउ सी सत सुस तो मेंटेन ହେଇଗଲା। हेले मु ताको खाइबी, खाया पूर्व मुठे जीवी ସେଇଟାକୁ ମୁଁ ଭାବିବି। ଏଠି ତ ଭାତ ବନ୍ଦ, ତଳକୁ ସିନା ଡେଇଁ ପଡ଼ି ଯାଇପାରିବିନି, କ'ଣ କରିବି ପ୍ରଭୁ। ମୁଁ ତ ପଶି ଆସିଲି ଭିତରକୁ, ଯିବି କେମିତି? ଆଗ ପରେ ଆଗ ମୁଁ ତାକୁ ଖାଇଦିଏ, ତାପରେ ଯିବା କଥା ଚିନ୍ତା କରିବି। ଏବେ ମୁଁ ଆଗ ତାକୁ ଖାଇବି। ଭାଇ ମତେ ତମେ ଖାଇଦବ, ଖାଅନି ବିଲ, ମୁଁ ତ ତାକୁ ଖାଇବି, ତାପରେ ବି ହଉଛି ଯେ କଥା ଚିନ୍ତା କରିବି। ଆଗ ତତେ ଖାଇବି, ମତେ ତ ଖାଇବ ନିଶ୍ଚିତ। ହେଲେ ଆଗ ତମେ ଚିନ୍ତା କର, ମୁଁ କାଲି ରାତିରୁ ପଡ଼ିଛି ଶୀତ କାକରରେ ଥରୁଛି। ହେଲେ ଆମେ ଦୁହେଁ ଉପରକୁ ଯିବା, ଏଠୁ ବାହାରିକି ତମେ ମତେ ଖାଇବ। ଠିକ କଥା କହିଛି, କାମ କରିବା ବିଲୁଆ ଭାଇ। ମୁଁ ଗୋଡ଼ ଭାଙ୍ଗିକି ଠିଆ ହେବି, ତମେ ଜମ୍ପ କରି ତମେ ଗୋଟେ ରସି ଆଣିବ, ରସି ଆଣିକି ମତେ ଉପରକୁ ଭିଡ଼ିବ। ଆଉ ତାପରେ ଏଠି କହୁଛି, କାହିଁକିନା ତମେ ଏଠି ଖାଇଲେ ତୁମେ ଘରୁ ଆଣିଲେ ଆଉ ଉପରକୁ ଯାଇପାରିବନି। ସେଥିପାଇଁ ମୁଁ କହୁଛି ଆଗ ତୁମେ ବାହାରି ବହୁତ ଦୂର ଛେଳି। ଆମେ ହିଁ ସେଇଆ ହିଁ କରୁ। ଏତେ ବଡ଼ ଖାଲରେ ଆମେ ଦୁଇ ଜଣ ପଡ଼ିଛି, କେହି ବି ଆମକୁ ରକ୍ଷା କରିପାରିବେ। ଆମେ ତିନି ଜଣଙ୍କୁ ରକ୍ଷା କରିବା, ହେଲେ କିନ୍ତୁ ତାପରେ ମୋତେ ଖାଇବ। ଠିକ କହିଛି ଛେଳି, ଆଜି ଗୋଟେ ଭଲ ଭୋଜନ ମିଳିଛି, ଏତେ ଦିନ ପରେ ଖାଇବି। ଆଉ ମୁଁ କିନ୍ତୁ ଉପରୁ ଆସେ। ହଉ ଛେଳି, ଚାଲ ସେୟା ହିଁ କରିବା। ତୁ ପିଠି ଦେଖା, ମୁଁ ଚଢ଼ିଛି। ବିଲୁଆ ଭାଇ ଦିଅ, ଡେଇଁକି ଯାଅ, ରସି ପକାଅ। ଭଲ ହେଲା, ରସି ପକାଇବି, ତାକୁ ଆଣିବି, ତାକୁ ମୁଁ ଖାଇବି। ଛେଳି ବିଲୁଆ ଭାଇ ଆସିଗଲି। ଆରେ ବାଃ, ଏଥର ତ ଭଲ, ମୁଁ ତତେ ଖାଇବି, କଥା ଦେଇଥିଲୁ। ହଁ ଖାଇବ ଯେ, ହେଲେ ତମେକୁ ଧନ୍ୟବାଦ ନ ଦେଇକି ମୁଁ ରହିପାରୁନି ବିଲୁଆ ଭାଇ। ଯାହା ହଉ ତମେ ମୋ ଜୀବନ ବଞ୍ଚେଇଛ, ତମେ ବହୁତ ଚତୁର। ହେଲେ ମୁଁ ନିଜର ଛଟପଟ ହୋଇ ମରିଥାନ୍ତି। ତାପରେ ଠିକ କହିଛୁ ତୁ ଛେଳି। ଆଉ ତୁ ଯଦି ଯିବା କଥା ଛାଡ଼, ନହେଲେ ମୁଁ ତତେ ଫେରେ ଖାଇବି, କାହିଁକିନା ତୁ ବି ମୋ ଜୀବନ ବଞ୍ଚେଇଛୁ। ଆମେ ଦୁହେଁ ଆଜିଠୁ ସାଙ୍ଗ ହୋଇ ରହିଲେ, ଶତ୍ରୁ ନୁହଁ। ଯିବୁ ଯଦି ଯା, ତତେ କେବେ ବି ଖାଇବିନି, ବିପଦରେ ମୁଁ ତତେ ସାହାଯ୍ୟ କରିବି। ସାଙ୍ଗମାନେ, ଆମେ ତ କିଛି ଶିଖିଲେ, କିନ୍ତୁ ଶତ୍ରୁକୁ ମିତ୍ର କରିବାକୁ ହେଲେ ବୁଦ୍ଧିର ପ୍ରୟୋଗ ଦରକାର।